ଆଉ ମିଳିବନି ମାଗଣା ଲ୍ୟାପଟପ୍। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଆଉ ଲ୍ୟାପଟପ୍ ଦିଆଯିବ ନାହିଁ। ତେବେ +2 ପରୀକ୍ଷାରେ ଭଲ ନମ୍ବର ଦେଖି କୃତକାର୍ଯ୍ୟ ହୋଇଥିବା ପାଖାପାଖି 15,000 ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ପ୍ରତିବର୍ଷ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଲ୍ୟାପଟପ୍ ବଣ୍ଟନ କରିଥାନ୍ତି, ଯେଉଁଟାକି 2013 ମସିହାଠାରୁ ଚାଲୁଅଛି। କିନ୍ତୁ ଚଳିତ ବର୍ଷ ଏହିସବୁ ପ୍ରକ୍ରିୟା କରାଯିବ ନାହିଁ, ମାନେ ଛାତ୍ରଛାତ୍ରୀମାନଙ୍କୁ ଆଉ ଲ୍ୟାପଟପ୍ ନ ବାଣ୍ଟିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସେମାନଙ୍କୁ ଲ୍ୟାପଟପ୍ ମାଧ୍ୟମରେ ଡାଇରେକ୍ଟ ଡେବିଟ୍, ମାନେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 30,000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର, ଯେଉଁଟାକି ପ୍ରତିବର୍ଷ ଲ୍ୟାପଟପ୍ ଆପଣଙ୍କୁ ମିଳୁଥିଲା, କିନ୍ତୁ ଏ ବର୍ଷ ମିଳିବ ନାହିଁ ବୋଲି ସରକାର କିଛି ସୂଚନା ଦେଇଛନ୍ତି। ତେବେ 30,000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଯିବ। ତ ରହିଛି କି ଯୁକ୍ତ 2 ପରୀକ୍ଷାରେ ଅଧିକ ନମ୍ବର ଦେଖି କୃତକାର୍ଯ୍ୟ ହୋଇଥିବା ପାଖାପାଖି 15,000 ପିଲାଙ୍କୁ ଏହି ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ, ଯେଉଁଥିରେ ଅଛନ୍ତି କଳା ବର୍ଗରେ 5,400 ଏବଂ ବିଜ୍ଞାନରେ 7,000, ବାଣିଜ୍ୟରେ 2,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 2,000। ସାଂସ୍କୃତିକ ବିଶ୍ୱବିଦ୍ୟାଳୟ 400 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। କିନ୍ତୁ ଗତ ବର୍ଷ ବଣ୍ଟନ ପ୍ରକ୍ରିୟା କିଛି ଅଲଗା ପ୍ରକାର ଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା ଅଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଆଉ ଲ୍ୟାପଟପ୍ ମିଳିବନି ଏବଂ ସିଧାସଳଖ ସେମାନଙ୍କୁ 30,000 ଟଙ୍କା ମିଳିବ। ତେବେ ଚଳିତ ବର୍ଷ ଲ୍ୟାପଟପ୍ ବଣ୍ଟନ ପାଇଁ ରାଜ୍ୟ ସରକାର ପାଖାପାଖି 45 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ତେବେ ବହୁତ ସାରା ପିଲାମାନଙ୍କର ମଧ୍ୟ ଆଶା ଥିଲା କି ସରକାରଙ୍କ ତରଫରୁ ସେମାନଙ୍କୁ ଗୋଟେ ଲ୍ୟାପଟପ୍ ମିଳିବ। ତ ପାଖାପାଖି ସେମାନଙ୍କୁ 30,000 ଟଙ୍କା ମିଳିବ ଏବଂ ସେଇ 30,000 ଟଙ୍କାରେ ସେମାନେ ସେମାନଙ୍କ ମନ ପସନ୍ଦର ଲ୍ୟାପଟପ୍ କିଣିପାରିବେ ବୋଲି ସରକାର ଏମିତି କିଛି ସୂଚନା ଦେଇଛନ୍ତି। ତେବେ ଏଇ ଥିଲା ଇନଫର୍ମେସନ୍ ଆପଣଙ୍କ ପାଇଁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ।